କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଣାକନ୍ଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବ୍ରାଂଶୁ ଶେଖର ଗିରି ଦୀର୍ଘ ଦିନ ଧରି ଶିକ୍ଷକତା କରିଆସୁଥିବା ବେଳେ ଶିକ୍ଷକତାରୁ ଅବସର ନେଉଥିବା ବେଳେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅଞ୍ଚଳରେ ଶୁଭ୍ରାଂଶୁ ଶେଖର ଗିରି ଶିକ୍ଷକ ଭାବେ ବେଶ୍ ପରିଚିତ ଥିବାବେଳେ ସେ ଏକ ପ୍ରକାର ପରିବେଶବିତ୍ ଏବଂ କଳା ଓ ସଂସ୍କୃତି ପ୍ରେମୀ ଓ ସମାଜସେବୀ ଭାବରେ ଏ ଅଞ୍ଚଳରେ ଖୁବ୍ ଜଣାଶୁଣା। କିନ୍ତୁ ବେଣାକନ୍ଦା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ସୁନାମ ଅର୍ଜନ କରିଥିବା ବ୍ୟକ୍ତି ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମହାକାଳପଡ଼ା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଅଜୟ ପରିଡ଼ା, ମହାକାଳପଡ଼ା ବ୍ଲକ ଅବସରପ୍ରାପ୍ତ ସହକାରୀ ଶିକ୍ଷା ଅଧିକାରୀ ବୈଷ୍ଣବ ଚରଣ ଦାସ, ପରିବେଶବିତ୍ ହେମନ୍ତ କୁମାର ରାଉତ ଏବଂ ସୁନୀତ ସରପଞ୍ଚ ଧରିତ୍ରୀ ଲେଙ୍କା ଏବଂ ସମାଜସେବୀ ଓ ଶିକ୍ଷୟିତ୍ରୀ ଚାରୁଲତା ଭୂୟାଁ ଉପସ୍ଥିତ ରହିଥିବା ବେଳେ ବେଣାକନ୍ଦାର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ୨୦୧୯ ମୋର ଶିକ୍ଷକତା କାର୍ଯ୍ୟକାଳ ପୁରିଲା। ତାପରେ ପରେ ମୋର ଯେଉଁ ପୁରାତନ ଏବଂ କିଛି ନୂତନ ଛାତ୍ରଛାତ୍ରୀ କଥାବାର୍ତ୍ତା ହେଲେ ସାର୍ଙ୍କର ତ ଅବସର ସମୟ ହୋଇଗଲା, ତେଣୁ ଆମେ ମିଶିକିରି ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରିବୁ। ମୋର ବି ଗୋଟେ ପ୍ରୟାସ ଥିଲା, ମୋର ଅବସର ଦିବସରେ ମୋର ସାନ ବଡ଼ ଏ ଗ୍ରାମର ତଥା ଗ୍ରାମର ପାର୍ଶ୍ୱବର୍ତ୍ତୀ ଗ୍ରାମର ଛାତ୍ରଛାତ୍ରୀମାନେ କେମିତି ଏକାଠି ହେବେ। ଅଜୟ କୁମାର ବଲି ସାର୍ଙ୍କର ଅନୁଭୂତି, ସାର୍ ସଚେତନ ସରଳ ମଣିଷ ଏବଂ ସେ ଭାବରେ କର୍ତ୍ତବ୍ୟ ସମ୍ପାଦନ କରନ୍ତି। ମୁଁ ଯାହା ଜାଣିଛି ତାଙ୍କର ଗୋଟିଏ ଅବଶେଷ ରହିଗଲା, ସେ ଏଠି ଗୋଟେ ପ୍ରତିଟି ମିତ୍ର ଆୱାର୍ଡ଼ ପାଇବା ପାଇଁ ଏଠି ସବୁ ପ୍ରକାର ଗଛବୃଛ ଲଗାଇ ଠିକ୍ ଭାବରେ କରି ଆସିଥିଲେ। ଏହି ସମୟ ଭିତରେ ତାଙ୍କର ହେଇଗଲା ଅବସର ସମୟ ହୋଇଗଲା, ତେଣୁ ତାଙ୍କ ଅଧୁରା ସ୍ୱପ୍ନ ଟିକେ ବାକି ରହିଗଲା ବୋଲି ମୁଁ ଅନୁଭବ କରୁଛି। ମହାକାଳପଡ଼ାରୁ କଳ୍ପତରୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲାରେ ବାଟ ଖୁଡ଼ିଛି ଶିକ୍ଷା ବିଭାଗ। ସର୍ବଶିକ୍ଷା ଅଭିଯାନର ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସ୍ଲୋଗାନ ସତେ ଯେପରି ପାଲଟିଛି ପ୍ରହସନ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଶ୍ରେଣୀଗୃହ ନଥିବା ଯୋଗୁଁ ବାରଣ୍ଡାରେ ଏବଂ ରୋଷେଇ ଘରେ ଚାଲିଛି ପାଠପଢ଼ା। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସଦର ମହକୁମାଠାରୁ ମାତ୍ର 13 କିଲୋମିଟର ଦୂରରେ ଥିବା ମହାଦେଇ ଯୋଡ଼ା ପଞ୍ଚାୟତର ମୁଣ୍ଡା ସାହିରେ ଥିବା ଅତଗୁରୁ ଲାକା ସରକାରୀ ପ୍ରାଥମିକ ବିଦ୍ୟାଳୟରେ 1986 ନିର୍ମିତ ଏହି ସ୍କୁଲରେ 86 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏଠାରେ ଶ୍ରେଣୀଗୃହ ଅଭାବ ଯୋଗୁଁ ମୁଣ୍ଡା ସମ୍ପ୍ରଦାୟର ସମାଧିରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଣ୍ଣମାଳା ଚିତ୍ରିତ କରାଯାଇଛି। ଶ୍ରେଣୀଗୃହ ବିପଦ ସଂକୁଳ ଘୋଷଣା କରାଯିବା ପରେ ପଦସ୍ଥ ଅଧିକାରୀମାନଙ୍କୁ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଆଶ୍ଚର୍ଯ୍ୟର କଥା, ସରକାର ଅନୁସୂଚିତ ଜାତି ଓ ଜନଜାତିଙ୍କ ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଶିକ୍ଷା ବିଭାଗର ଉଦାସୀନତା ଯୋଗୁଁ ଏହା କେବଳ ଫାଇଲ୍ରେ ସୀମିତ ହୋଇ ରହିଯାଉନି ତ? ମୋ ନାଁ ସତ୍ୟଜିତ ଲାଗୁରି, ବର୍ତ୍ତମାନ ମୁଁ ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଅଛି। ଯେହେତୁ ଆମର ଗୋଟିଏ ହିଁ ଶ୍ରେଣୀ କୋଠରୀ ଅଛି ଏବଂ ଅଫିସ୍ ବି ନାହିଁ, ବର୍ତ୍ତମାନ ଆମର ରୋଷେଇ ଘର ଗୋଟେ ଅଛି ଆଉ କ୍ଲାସରୁମ୍ ଗୋଟେ ଅଛି, କିନ୍ତୁ ପିଲା ସଂଖ୍ୟା ଆମର 86। ତ ଏଇ ଏତେ ସଂଖ୍ୟା ପିଲାଙ୍କୁ ଆମେ ବସେଇବାର ଗୋଟେ ଶ୍ରେଣୀରେ ଆମର ସମ୍ଭବ ନୁହେଁ, ତେଣୁକରି ଆମେ ବାନ୍ନାରେ ବସେଇଛୁ ପିଲାଙ୍କୁ। ଆମେ ଜଣେଇଛୁ ଆଜ୍ଞା ବିଓଙ୍କୁ ବି ଜଣେଇଛୁ ସିଆର୍ସିଙ୍କ ମାଧ୍ୟମରେ, ଏବଂ ଏ ଯେଉଁ ସରପଞ୍ଚକୁ ବି ଆମେ ଜଣେଇଛୁ SMC କମିଟି ମାଧ୍ୟମରେ, କିନ୍ତୁ ତାର ପ୍ରତିକାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି କରାଯାଇ ନାହିଁ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାରିମୂଳ ପଞ୍ଚାୟତ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତ କାର୍ଯ୍ୟକ୍ରମକୁ ଖବର ପ୍ରସାରଣ କରିବାକୁ ଯାଇଥିବା କାର୍ଯ୍ୟରତ ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା SP ନୀତି ଶେଖର କରିଥିବା ଅସଦାଚରଣ ଓ ତଣ୍ଟିଆ ମାରିବା ଘଟଣାକୁ କଟକ ଜିଲ୍ଲା ନରସିଂହପୁର ବ୍ଲକର ସାମ୍ବାଦିକମାନଙ୍କ ତରଫରୁ ଦୃଢ଼ ନିନ୍ଦା କରାଯାଇଥିଲା। SPଙ୍କ ଏପରି କାର୍ଯ୍ୟ ଦ୍ୱାରା ସାମ୍ବାଦିକମାନଙ୍କ ମାନ ସମ୍ମାନ କ୍ଷୁର୍ଣ୍ଣ ହୋଇଥିବା ବେଳେ କେନ୍ଦ୍ରାପଡ଼ା SP ନୀତି ଶେଖରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ପଡ଼ମ୍ବାରୁ ସୁବାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାର 149 ନମ୍ବର ଓ 53 ନମ୍ବର ଜାତୀୟ ରାଜପଥ ପରଜଙ୍କ ଭାଲୁମୁଣ୍ଡା ଆଲୁଅ ଚରଣ ପୂର୍ତ୍ତ ବିଭାଗ ରାସ୍ତାରେ ଦିନକୁ ଦିନ ବୃଦ୍ଧି ପାଉଛି ଗୋରୁ ମାଫିଆଙ୍କ ଦୌରାତ୍ମ୍ୟ। ପ୍ରତିଦିନ ଅମାନୁଷିକ ଭାବେ ଗୋରୁ ଗୋଡ଼ିକୁ ବାନ୍ଧି ଚୋରାଚାଲାଣ କରାଯାଉଥିବା ନଜରକୁ ଆସିଛି, ଯାହାକୁ ନେଇ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ଜୁଲାଇ 18 ଦିନ କାମାକ୍ଷାନଗର ଥାନା ବଡ଼ ମୁକ୍ତାପସିଠାରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ଏବଂ 19 ଦିନ
ତୁମୁସିଙ୍ଗା ଥାନା କଣ୍ଟାପାଳ ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ଦୁଇଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଅଟକ ରଖିବା ଆଦି ଘଟଣା ଜନ ଅସନ୍ତୋଷର ମୁଖ୍ୟ କାରଣ ପାଲଟିଛି। ସନାତନ ହିନ୍ଦୁ ଧର୍ମରେ ଗୋମାତାକୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଗୋରୁମାନଙ୍କୁ ଏପରି ଦୟନୀୟ ଭାବରେ ଚୋରାଚାଲାଣକୁ କାହିଁ ସହଜରେ ଲୋକମାନଙ୍କ ଦେହରେ ହଜମ ହେଉନାହିଁ। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ସହ ଡ୍ରାଇଭରକୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି କଣ୍ଟାପାଳ ଗ୍ରାମବାସୀ। ଗୋରୁମାନଙ୍କୁ ବେଆଇନ ଭାବେ ଚୋରାଚାଲାଣ କରାଯାଉଥିବା କଥାକୁ ସ୍ୱୀକାର କରିଛନ୍ତି ଅଟକ ହୋଇଥିବା ଅସାଧୁ ବ୍ୟକ୍ତିମାନେ। ଚନ୍ଦନ ନାୟକ ସାର୍ ଯାଉଥିଲା ଶୁକ୍ରବାର ହାଟ ପରଜଙ୍ଗରୁ ତିଗିରିଆ ହାଟକୁ, ଢେଙ୍କାନାଳ ତିଗିରିଆ ହାଟକୁ ଗୋଟେ ଗାଡ଼ିରେ 10 ଲେଖା ଗୋରୁ ଯାଉଥିଲେ। ଗୋରୁ ଗୁଡ଼ାଙ୍କୁ ଏତେ ଦହନୀୟ ଅବସ୍ଥାରେ କେମିତି ନେଉଛନ୍ତି ସାର୍? ସେ ପଠାଣମାନେ ନେଉଛନ୍ତି ସାର୍, ଆମେ ଏଥିରେ ଆଉ ହିନ୍ଦୁମାନେ କେମିତି ତାକୁ ସପୋର୍ଟ କରୁଥିଲେ? ନାହିଁ ସାର୍, ଆମେ ସପୋର୍ଟ କରୁନଥିଲୁ ସାର୍। ମୁଁ ଆସିଥିଲି ତାଙ୍କ ସାଙ୍ଗରେ, କିନ୍ତୁ ମୁଁ ସାର୍ ସେଥିରେ କିଛି ସମ୍ପୃକ୍ତ ନୁହେଁ। ସୁଜିତ ପ୍ରଧାନ ଆଜ୍ଞା, ପରଜଙ୍ଗ ହାଟରୁ ଯାଉଥିଲେ। କେଉଁଠିକି ଯାଉଥିଲେ, କେତେ ଗୋରୁ ଯାଉଥିଲେ, କେତେଟା ଗାଡ଼ିରେ ଯାଉଥିଲେ, କିଏ ନେଉଥିଲା? ଆଜ୍ଞା, ଅନୁର ଖାନ ନେଉଥିଲେ। ଦୀର୍ଘ ଦିନ ହେବ ଗୋରୁ ଚୋରା ଚାଲାଣ କରାଯାଉଛି, ତେବେ କାହା ଛତ୍ର ଛାୟାରେ ଏ ଗୋରୁ ଚାଲାଣ ଚାଲିଛି ତାହା ଏବେ ତଦନ୍ତ ସାପେକ୍ଷ। ତୁରନ୍ତ ପୋଲିସ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ସହ ବେଆଇନ ଭାବେ ଚୋରା ଗୋରୁ ଚାଲାଣକୁ ବନ୍ଦ କରିବା ଏବଂ ଗୋରୁ ମାଫିଆଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ହଁ, ମୋ ନାଁ ଯୁଗଳ କିଶୋର ମହାକୁଡ଼ୁ, ଆଟପୋଷ୍ଟ କଣ୍ଟାପାଳ। ଗାଈ ଆକ୍ଚୁଆଲି ପିଲାମାନେ ସବୁ ଅଟକେଇଥିଲେ, ମୁଁ ଥାନାକୁ ପଳେଇଥିଲି, ମୁଁ ଆଉ ଜାଣିନି। ଥାନାକୁ ଯିବା ବାଟରେ ମୁଁ ରାସ୍ତାରେ ମୁଁ ଆଇଆଇସିଙ୍କୁ ଫୋନ୍ କଲି ଏମିତି ଆମ ପିଲା ଗାଡ଼ି ଅଟକେଇଛନ୍ତି, ଗାଈ ଯୁଡ଼େ ଗାଡ଼ି ପ୍ଲସ୍ ଗାଈ 20-30 ଆପଣ ଆସି ପହଞ୍ଚନ୍ତୁ। ସେ କହିଲେ ଏଇଟା ଗାଈଟା ଗାଡ଼ି ସହ ପଠେଇ ଦିଅନ୍ତୁ ଥାନାକୁ। ଥାନାକୁ କାହିଁକି ଗାଈ ଯିବ? ଆମ ସ୍କୁଲରେ ବର୍ତ୍ତମାନ ଗାଈ ଅଛନ୍ତି, ଗାଈକି ଖୋଲି ଦିଆହେଇଛି। ମୋ ନାଁ ଗୋପାଳକୃଷ୍ଣ ଶାସମର, କଣ୍ଟାପାଳ ଆମ ଗ୍ରାମ। ଏଠି ଆମେ କ୍ଲବ୍ ଘରେ ବସିଥିଲୁ, ହଠାତ୍ ଗୋଟେ ଘୋ ଘା ସାଉଣ୍ଡ ହେଲା, କ'ଣ ଗାଈଗୁଡ଼ାକ ଏମିତି କେମିତି ନେଉଛି ରେ ସମସ୍ତେ ଦେଖ। ତା'ପରେ ଆମେ ଯାଇ ଦେଖିଲୁ ଗାଈଗୁଡ଼ା ଯେମିତି ସେ ନେଇଥିଲେ କଦର୍ଯ୍ୟ ଅବସ୍ଥାରେ, ସେ ଗାଈ ଗୋଟାକ ଉପରେ ଗୋଟେ ଗାଈ, ମୁହଁରୁ ନାକରୁ ରକ୍ତ ବାହାରୁଛି, ସେ ଗାଈ ବେକ ସବୁ ମୋଡ଼ି ମାଡ଼ିକି ରହିଛନ୍ତି, ଛନ୍ଦି ଛାନ୍ଦିକି ଭିତରେ ଭେଁ ଭାଁ କରିକି ଗାଈ ଅତି କଦର୍ଯ୍ୟ ଅବସ୍ଥାରେ ଥିଲେ। ଆମେ ଏଠି ଥାନାଙ୍କୁ ଆମ ସଭାପତି ଗ୍ରାମ ସଭାପତିଙ୍କୁ କହିଲୁ, ସିଏ ଥାନାଙ୍କୁ ଇନଫର୍ମ କଲେ, ଥାନାବାଲା ଏପର୍ଯ୍ୟନ୍ତ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆମେ ଚିନ୍ତା କରୁଛୁ ଏଇ ଯେଉଁ ଗାଈ ଗୋରୁ ଚାଲାଣ ପଠାଣମାନଙ୍କୁ ଏମାନେ କରୁଛନ୍ତି, ଏଇଟା କେମିତି ଆମର ବନ୍ଦ ହଉ? ଆମେ ଦୁଇପରେ ଶୁଣିବାକୁ ପାଇଲୁ, ତା ପୂର୍ବରୁ 3 ଗାଡ଼ି ପଳେଇଲା, ତାପରେ ଆମେ କଥାବାର୍ତ୍ତା ହେଉଛୁ ଯେ ଏପରେ ଯେଉଁ ଗାଡ଼ି ଆସିବ ଆମେ ଗାଁ ସମସ୍ତେ ଛେକିବା, ତାଙ୍କୁ ପୋଲିସ ହ୍ୟାଣ୍ଡଓଭର କରିବା। ତାପରେ ଆମେ ଦେଖିଲୁ ଅଧଘଣ୍ଟା ପରେ ଆମେ ଜଷ୍ଟ ଛିଡ଼ା ହେଇଛୁ, ଗାଡ଼ି 2 କ୍ରସ୍ କଲା, ହେଇଟା ବୋଲି କହିଲେ ଲୋକ କହିଦେଲେ, ଆମେ ଧାଇଁଗଲୁ। ସେ ଗୋଟେ ଟ୍ୟାଙ୍କର ଥିଲା, ଟ୍ୟାଙ୍କର ସାଇଡ଼ରେ ଆଉ ଜାଗା ନଥିଲା, ଏଣୁକରି ଆମେ ଯାଇକରି ଆମ ଲୋକ ଜଗିଦେଲେ। ଜଗିଦେଲା ପରେ ଗାଡ଼ି ତାଙ୍କୁ ଭିତରୁ ଆଣି ସ୍କୁଲ ଛୁଟି ହେଇଗଲା। ସ୍କୁଲ ଛୁଟି ହେବା ପରେ ଦେଖିଲୁ ଆମେ ଗାଈ ଯେଉଁ ଅବସ୍ଥାରେ, ଗାଈଙ୍କୁ ଗୋଡ଼ ବାନ୍ଧି ଦିଆହେଇଛି, ଡଷ୍ଟବିନ୍ରେ ଯେମିତି ଅଳିଆ ପକାଯାଏ ସେମିତି ତା ଉପରେ ସବୁ ଗାଈକି ଗାଈ ତା ଉପରେ ପଡ଼ିଛନ୍ତି। ସେ ଦେଖିକରି ସେ ଦୃଶ୍ୟ ଆମେ ସହିପାରିଲୁନି। ଆମେ ଆଣି ଗାଡ଼ି ଘର ଭିତରେ ପୁରେଇ ଆମ ସରପଞ୍ଚକୁ ଜଣାଇଲୁ, ପୋଲିସ ଷ୍ଟେସନ ଜଣାଇଲୁ, ଆଉ ଗ୍ରାମବାସୀ ସମସ୍ତେ ଆସିଲେ। ତାପରେ ଆମେ ଗାଈ ଏଠି ତାଙ୍କୁ ଉଦ୍ଧାର କରି ପାଣି ଫାଣି ଦେଇକି ତାଙ୍କୁ ଆମେ ଏଠି ଜଗିଛୁ। ସେ ଲୋକଙ୍କୁ ଧରିଥିଲୁ ବି, ସେ ଲୋକ ବି ବର୍ତ୍ତମାନ 2 ଅଟକ ଅଛନ୍ତି, ଆଉ ସମସ୍ତେ ଦୌଡ଼ି ଦୌଡ଼ା କରି ପଳେଇଗଲେ। ତେବେ କେବେ ପ୍ରଶାସନ ଏଥିପ୍ରତି କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ ହେବ ତାହା ହିଁ ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।